ଜଗନ୍ନାଥ, ମୋତେ ମଶାଣି ଚଣ୍ଡିଆ କରିଦେଲୁନି ଯେ, ଜଣେଇଦେଲୁ ଜୀବନ ଠାରୁ ମଶାଣି କେତେ ବାଟ। ଗରିବ ହେଇଥାଉ ବା ଧନୀ, ଗଜଦନ୍ତ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇ ମଶାଣିକି ଆସିବେ। ଏ ମଣିଷ, ସବୁ ଦୌଡ଼ିବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଗର୍ବ, କାହିଁକି ଅହଙ୍କାର, କାହିଁକି ଅଧର୍ମ? ହେ ଜଗନ୍ନାଥ, ସଦ୍ବୁଦ୍ଧି ଦିଅ, ସତ୍ ଚିନ୍ତା ଦିଅ, ସତ୍ କାମନା ଦିଅ, ଏ ଜଗତକୁ ରକ୍ଷା କର। ହେ ଜଗନ୍ନାଥ, ହେ ଜଗତର ନାଥ ଜଗନ୍ନାଥ, ରକ୍ଷା କର ଜଗତକୁ, ରକ୍ଷା କର ଜଗତକୁ। ଯାତ୍ରା ତ ଜୀବନ ସଂଘର୍ଷମୟ। ସଂଘର୍ଷ ଯୋଉଠି ନାହିଁ, ସେଠି ଜୀବନ ନାହିଁ। ଯାତ୍ରା ଜୀବନ କ'ଣ, ଯେକୌଣସି ଜୀବନ କରିବାକୁ ହେଲେ ସଂଗ୍ରାମ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ଆଉ ଯାତ୍ରା ଜୀବନ ହେଉଛି ବିରାଟ ସଂଘର୍ଷ। ଯେହେତୁ ୟା ନାଁ ଯାତ୍ରା, ଜାଗାରୁ ଜାଗା ପରିବର୍ତ୍ତନ ହୁଏ, ଜୀବନଶୈଳୀ ପରିବର୍ତ୍ତନ ହୁଏ, ଜଳବାୟୁ ପରିବର୍ତ୍ତନ ହୁଏ, ଦର୍ଶକଙ୍କର ପରିବର୍ତ୍ତନ। ତେଣୁ ଏହା ବଡ଼ ସଂଘର୍ଷମୟ। ଯେହେତୁ ଆମ ଓଡ଼ିଶା କଳା ଉତ୍କର୍ଷ, କଳାର ମାଟି ଉତ୍କଳ, କଳାର ଜଗତ, ଆମେ କଳାର ଜଗତ। ତେଣୁ ଆମେ କଳାକାର ହେବା ପାଇଁ ସେତେବେଳେ ଚିନ୍ତା କରିଥିଲୁ। ସବୁ ପରେ ଜଗନ୍ନାଥଙ୍କ ଇଚ୍ଛା, ସମସ୍ତଙ୍କୁ ଆଶୀର୍ବାଦ ମିଳେନି କଳାକାର ହେବା ପାଇଁ। ଯାହା ହଉ, ଆମ ପ୍ରତି ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ତେଣୁ କଳାକାର ହେଇଗଲୁ। ଆଉ ଭଲ ପାଇବା ନଥିଲେ ଆମେ ଆଉ କଳାକାର କୋଉଠି ଥାନ୍ତା? ଭଲ ପାଇବା ନଥିଲେ ଆମେ ଘରେ ବସିଥାନ୍ତୁ ନା। ଭଲ ପାଇବା ପ୍ରବଳ ମାତ୍ରାରେ ଅଛି, ବହୁତ ମାତ୍ରାରେ ଅଛି, ସୁନ୍ଦର ମାତ୍ରାରେ ଅଛି ଭଲ ପାଇବା। ସେ ବିବାଦ କ'ଣ, ଯାତ୍ରାକୁ ଅନେକ ପଶି ଆସନ୍ତି ବେଳେବେଳେ, ଯାହାକି ଆମକୁ ବାଧେ। କାରଣ ଆମେ ହେଉଛୁ ରଘୁ ପଣ୍ଡାଙ୍କର ଛାତ୍ର। ସେତେ ଯାତ୍ରା ଯେତେବେଳେ ସୃଷ୍ଟି ହେଇଥିଲା, ଏସବୁ କିଛି ନଥିଲା। ସେତେବେଳେ ପୁରୁଷମାନେ ନାରୀ ଭୂମିକାରେ ଅଭିନୟ କରୁଥିଲେ। ନାରୀମାନେ ଏଇ କେତେ ବର୍ଷ ହେଲା ଆମରି ଆଗରେ ଆଇଲେ। ଆମେ 78 ବର୍ଷରୁ, 78 ମସିହାରୁ ଆଇଲୁଣି ଯାତ୍ରା ଜଗତକୁ। ତେଣୁ ମଞ୍ଚରେ ସବୁ ନଗ୍ନତା ଭଗ୍ନତା ପଦାର୍ପଣ କରିବା ପାଇଁ ଦର୍ଶକଙ୍କର ବିରୋଧ। ଆମେ ତ କଳାକାର, ଆମେ ଆଉ ବିରୋଧ ନ କରି ରହିବୁ କେମିତି? ସରକାର ବିରୋଧ କଲେ, ଦର୍ଶକ ବିରୋଧ କଲେ, ଆଉ ଆମେ ଆଉ ବିରୋଧ କ'ଣ କରିବୁ? ଆମେ ବି ସେଟା ବାଙ୍ଗାଲୋର, ଏଟା ଓଡ଼ିଶା ନୁହେଁ। ଓଡ଼ିଶା ହେଉଛି କଳାର ମାଟି, ହେଉଛି ଓଡ଼ିଶା। ଏଠି ସେସବୁକୁ ପ୍ରଶ୍ରୟ କେହି ଦେବେନି। ଓଡ଼ିଶାର ଦର୍ଶକ କେବେ ତାକୁ କ୍ଷମା ଦେବେନି, ସେମାନଙ୍କୁ କ୍ଷମା ଦେବେନି ଯେଉଁମାନେ ମଞ୍ଚ ଉପରେ ସହ ପରିବାର ନେଇକି ଯାତ୍ରା ଦେଖନ୍ତି। ଯାତ୍ରା ଯେଉଁଠି ହୁଏ, ତାଙ୍କର ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ ନେଇକି ସମସ୍ତେ ବସିକି ଦେଖନ୍ତି। ସେଠି ଯଦି ଆମେ ଉଲଗ୍ନ ହେଇକି ନୃତ୍ୟ କରିବା, କେବେ ଏଇଟା ସମ୍ଭବ? ଏଇଟା ବା କଳାର ମଞ୍ଚ, ଯାତ୍ରାର ମଞ୍ଚ। ସେଠି ଏମିତି ହେଲେ ହବ? ସେ ବାହାର ଦୁନିଆରେ କୋଉଠି ହବ ନା ଆଉ ଓଡ଼ିଶାରେ ସେଇଟା। ଏ ଗାଳି କରିବେ, ଆଉ କ'ଣ କରିବ? ଆଉ ଗାଳି କରିବେ ସେମାନେ, ଗାଳି ଦେବାର ଅଭ୍ୟାସ ଅଛି। ମୋର ସେଇଠି କହିବାର ଥିଲା, ମୁଁ ତ କହିନଥିଲି ସେମିତି କିଛି। କାରଣ ଆମେ ପ୍ରତିବାଦ ସ୍ୱର ସବୁ ମୁହୂର୍ତ୍ତରେ ଉଠେଇ ଆସୁଛୁ ଯେ କଳାକାର ଯେ କଳା ପରିବେଷଣ କରିବ, ତାକୁ ଆମେ କାହିଁକି ବିରୋଧ କରିବୁ? ମଞ୍ଚ ତମେ ତ କଳା ପ୍ରଦର୍ଶନ କର, ବହୁତ ବଢ଼ିଆ, ତମେ ଆମକୁ ସ୍ୱାଗତ କରୁଛ ଆମେ ତମକୁ। କିନ୍ତୁ ଆମେ ସେ ପ୍ରଥମେ ଆରମ୍ଭ କଲେ ଯାତ୍ରା ମଞ୍ଚରେ। ତେଣୁ ସେ ବିବାଦୀୟ ଅଭିନେତ୍ରୀ, ତାଙ୍କ କୋଶ୍ଚିନ୍ ମୋତେ କରିବା ଉଚିତ ନୁହଁ। ଆଉ ମୋତେ ଗାଳି ଶୁଣାଅନି, ମୁଁ ବହୁତ ଗାଳି ଶୁଣିଲିଣି ସେ ବାବଦରେ। ତେଣୁ ଦର୍ଶକ ସମାଜ ବୁଝିବେ କିଏ ଭଲ, କିଏ ଖରାପ। ଅଭିନୟ କରୁଛ, ଭଲ ଅଛି, ଆମେ ସ୍ୱାଗତ କରୁଛୁ। ଅଭିନୟ କର, ମଞ୍ଚ ଉପରେ ଅଭିନୟ କର, ଅଭିନୟ କରି ଦର୍ଶକଙ୍କୁ ମନକୁ କିଣ, କିନ୍ତୁ ସିଆଡ଼କୁ ଯାଉନି। କାରଣ ସମସ୍ତେ ବସିକି ଦେଖୁଛନ୍ତି, ଆମେ ମା ଭଉଣୀ ନେଇକି, ପରିବାର ନେଇକି ବସୁଛନ୍ତି। କାରଣ ଯାତ୍ରା ଏକ ପରମ୍ପରା ଅଛି। ଯେକୌଣସି ପର୍ବପର୍ବାଣୀ ହେଲେ ସେଇଠି ଯାତ୍ରା ମଞ୍ଚ ଜଳି ଉଠେ। ଯାତ୍ରା ମଞ୍ଚ, ଯାତ୍ରାରେ କଳାକାର ମାନେ, କିଛି ଅଭିନେତ୍ରୀଙ୍କ ପାଇଁ ବଦନାମ ନୁହେଁ। ଅଭିନେତ୍ରୀଙ୍କ ପାଇଁ କାହିଁ ବଦନାମ ହବ? ଏଇ ଯେଉଁ ନଗ୍ନତା ପ୍ରଦର୍ଶନ କରୁଛନ୍ତି, ସେଇମାନଙ୍କ ପାଇଁ ଏ ଯାତ୍ରା ମଞ୍ଚ ବଦନାମ ହେଉଛି। ଆଉ କିଛି ଦର୍ଶକ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି। ଆଉ କିଛି ମାଲିକମାନେ ଅଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛନ୍ତି। କିଛି କମିଟି ମାନେ ଅଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛନ୍ତି। ମୁଁ ଏ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ କଳା ପ୍ରଦର୍ଶନ କରିବାକୁ ଆସୁଛନ୍ତି, ସେମାନଙ୍କୁ ଆମେ ବନ୍ଦାପନା କରି ନେଇ ଆସିବୁ। ଅର୍ଘ୍ୟ ଥାଳି ଦେଇ ବନ୍ଦାପନା କରି ସ୍ୱାଗତ କରିବୁ ମଞ୍ଚ ଉପରକୁ। ଆଉ ଯେଉଁମାନେ ନଗ୍ନତା ପ୍ରଦର୍ଶନ କରିବେ, ସେ ଆମକୁ ଯେତେ ଯିଏ ଗାଳି ଦେବ, ଆମେ କେବେ ପ୍ରଶ୍ରୟ ଦେବୁନି। ମାଲିକଙ୍କ ଚାପରେ, ମାଲିକଙ୍କ ଚାପ କ'ଣ? ମାଲିକଙ୍କ ଚାପ କିଛି ନାହିଁ। ମାନେ ଯେଉଁଠି ଯାତ୍ରା ନାଟକ ଠିକ୍ ଭାବରେ ମଞ୍ଚସ୍ଥ କରିପାରନ୍ତିନି, ଯାତ୍ରା ଠିକ୍ ଭାବରେ ପ୍ରଦର୍ଶନ କରିପାରନ୍ତିନି, ଯେଉଁଠି ସେମାନଙ୍କର ଇନକମ୍ ସୋର୍ସ କମିଯାଏ, ସେଇଠି ସେମାନେ କରନ୍ତି। ବର୍ତ୍ତମାନ ଯାହା ହଉ, ଯାତ୍ରାରେ ସେସବୁ କିଛି ନାହିଁ, ସମସ୍ତେ ପରିବର୍ତ୍ତନ ହେଇଗଲେଣି। ବା ଯେଉଁମାନେ ଆସିଥିଲେ, ଯେଉଁ ସୃଷ୍ଟି ହେଇଥିଲା, ଯେଉଁ ଅଧ୍ୟାୟଟା ଯାତ୍ରା ମଞ୍ଚରେ, ଆଉ ସେସବୁ ନାହିଁ ପ୍ରାୟ ମୋ ଜାଣିବାରେ।